ଦ୍ୱିତୀୟ କ୍ୟାମ୍ପସରେ ପ୍ରବେଶ ପୂର୍ବରୁ କେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ହ୍ରାସକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ପର୍ଯ୍ୟାୟକ୍ରମେ ପାଠପଢ଼ା ଆରମ୍ଭ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତ। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଠି ପାଠ ପଢ଼ିବା ପାଇଁ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଆଶା ଥାଏ। 1868 ମସିହାରେ କଲେଜ ଏବଂ 2006 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରେଗୁଲାର କୋର୍ସ ସହିତ ସେଲ୍ଫ ଫାଇନାନ୍ସିଂ କୋର୍ସ ଯୋଡ଼ି ହୋଇଛି। ବର୍ତ୍ତମାନ ଆବଶ୍ୟକୀୟ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବାରୁ CDA ସେକ୍ଟର 13 ନିକଟରେ ରେଭେନ୍ସାର ମହାନଦୀ କ୍ୟାମ୍ପସ ନାମରେ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ କରାଯାଉଛି। ଧାର୍ଯ୍ୟ ସମୟ ଭିତରେ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସେଲ୍ଫ ଫାଇନାନ୍ସିଂ କୋର୍ସର 2 ବିଭାଗର ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଛି ରେଭେନ୍ସା। ଶିକ୍ଷାବର୍ଷ 2023-24 ପାଇଁ ISTE ଏବଂ ITM ବିଭାଗ ଛାତ୍ରଛାତ୍ରୀ ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ିବେ। ଏଠି ITM କହିଲେ ଗୋଟେ ବି ବ୍ଲକ, ISTE କହିଲେ ଏ ବ୍ଲକ, BBA କହିଲେ ସି ବ୍ଲକ, ଜର୍ଣ୍ଣାଲିଜିମ୍ କହିଲେ ଡି ବ୍ଲକ, ତାଙ୍କୁ ଗୋଟେ ପୁରା କମ୍ପ୍ଲିଟ୍ ବ୍ଲକ ଦିଆହେଲା। ତାଦ୍ୱାରା ତାଙ୍କର ଏକ୍ସପାନ୍ସନ୍ ହୋଇପାରିବ, ତାଙ୍କର କ୍ୟାରିୟର କାଉନ୍ସେଲିଂ ହୋଇପାରିବ, ଏଭଳିଆ ପରିବେଶରେ ତାଙ୍କର ପ୍ଲେସମେଣ୍ଟ ଭଲ ହୋଇପାରିବ। ଆମର ଫାର୍ଷ୍ଟ ଇୟର ଆଡ୍ମିସନ୍ ହଉ ହଉ ନଭେମ୍ବର ହୋଇଯିବ, ଆମେ ଭାବୁଛୁ ଫାର୍ଷ୍ଟ ଇୟର ପିଲା ଆସିଲା ବେଳକୁ ଆମର ସବୁ ଜିନିଷ ଇକ୍ୟୁପ୍ ହୋଇଯିବ। ତା ଭିତରେ ଆମେ ପୁନର୍ବିଚାର କରିଛୁ, ସିଣ୍ଡିକେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଏହିସବୁ କୋର୍ସ ମାନଙ୍କରେ ଆମେ ସିଟ୍ ବଢ଼େଇବୁ। ତେଣୁ ଆମେ ଉପର ମହଲକୁ ମଧ୍ୟ ଚିଠି ଲେଖିଛୁ ଏବଂ ଆମେ ଭାବୁଛୁ ଯେ କିଛି ସମୟ ବ୍ୟବଧାନ ପରେ ଆମେ ଗୋଟେ ନିର୍ଭର ପ୍ରତିଶ୍ରୁତି ପାଇବୁ। ତେଣୁ ଆମେ ଅପେକ୍ଷା କରିଛୁ, ସେଠୁ ଆମକୁ ଆସିଲେ ଚିଠି ନିର୍ଦ୍ଦେଶ ଆସିଲେ ଆମେ ନିଶ୍ଚିତ ଭାବରେ ସେଥିରେ ସିଟ୍ ସଂଖ୍ୟା ବଢ଼େଇବୁ। ମାନେ ଆମର ଯେତେବେଳେ ସିଫ୍ଟିଂ କରୁନଥିଲା ସେତେବେଳେ ଆମେ କହୁଥିଲେ ଯେ ସିଫ୍ଟିଂ ହଉନି, ଆମେ ଯେତେବେଳେ ସିଫ୍ଟିଂ କଲାବେଳେ ସମସ୍ତଙ୍କ ବିଭିନ୍ନ ଆଡ଼ୁରେ ବିଭିନ୍ନ ପ୍ରକାର ଆମକୁ ସୁଝାଅ ଆସିପାରେ, ବିଭିନ୍ନ ପ୍ରକାର ଆମକୁ ସଜେସନ୍ ଆସିପାରେ, ୱିଲ୍ ଟେକ୍ ଦ୍ୟାଟ୍ ସଜେସନ୍ ଆକାଉଣ୍ଟ। ସାଙ୍ଗେ ସାଙ୍ଗେ ଆମେ ସେ ସଜେସନ୍କୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ତାକୁ ସମସ୍ତଙ୍କ ସୁବିଧା ପାଇଁ ଆମେ ବ୍ୟବସ୍ଥା ନିଶ୍ଚିତ କରିବୁ। ଅନ୍ୟପଟେ ସେଲ୍ଫ ଫାଇନାନ୍ସିଂ ସିଟ୍ କଟନି ଛଟନି ଏବଂ ବିଶ୍ୱବିଦ୍ୟାଳୟ ଜମି ମାଲିକାନା ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ମାସରେ ହୋଇଥିବା ଷଷ୍ଠ ସିଣ୍ଡିକେଟ୍ ବୈଠକରେ ISTE ପାଇଁ 128, ITM ପାଇଁ 272, DSM ପାଇଁ 64, BBA ପାଇଁ 128, MGMC ପାଇଁ 40 ଏବଂ MBA ପାଇଁ 60 ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଚଳିତ ବର୍ଷ ଶିକ୍ଷାବର୍ଷରେ ଏହାକୁ ଲାଗୁ ନକରି 2022 ମସିହାରେ ନିର୍ଦ୍ଧାରିତ ହୋଇଥିବା ସିଟ୍ ଅନୁସାରେ ହିଁ ପିଲା ଆଡ୍ମିସନ୍ ନେବେ ବୋଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେପଟେ ଉଭୟ କ୍ୟାମ୍ପସର 200 ଏକର ଜମି ଉଚ୍ଚଶିକ୍ଷା ବିଭାଗକୁ ଟେକିଦେବା ନେଇ ହୋଇଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ। ଜଣେ ମଧ୍ୟମ ଧରଣ ପିଲା କେମିତି ପଢିବ, ଏଇଟା ବି କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ଯେତିକି ପିଲା ସିଫ୍ଟ ହଉଛନ୍ତି ତାର 10% ପିଲାଙ୍କ ପାଇଁ ହଷ୍ଟେଲ ସେଠି ରେଡି ନାହିଁ, ତ ପିଲା ରହିବେ କୋଉଠି? ତାର ଉତ୍ତର କିଏ ଦେବ? କର୍ତ୍ତୃପକ୍ଷ ଦେବେ ନା ରାଜ୍ୟ ସରକାର ଦେବେ? ଖାଲି କେବଳ କୋଠାବାଡ଼ି ନାଁରେ ଯଦି ରେଭେନ୍ସା କରିବେ ସେଟା ରେଭେନ୍ସା ପରିକଳ୍ପନା ବାସ୍ତବିକ ନୁହେଁ। ରେଭେନ୍ସାର ଛାତ୍ରଛାତ୍ରୀ, ରେଭେନ୍ସାର ଅଧ୍ୟାପକକୁ ନେଇକି ରେଭେନ୍ସା ହେବା ଦରକାର। ରେଭେନ୍ସାର ଗୋଟେ ଚେହେରା ରହିବା ଦରକାର। ରେଭେନ୍ସାର ଯଦି ଆମେ କରିବା କ'ଣ ନା ଇଟାବାଡ଼ି ନାଲି କାନ୍ଥ ହଉଛି ରେଭେନ୍ସା, ତାହେଲେ ସେଟା ରେଭେନ୍ସା ହବନି, ସେଟା ଗୋଟେ ଖାଲି କୋଠା ହେଇକି ରହିଯିବ। ପିଲା ଆସୁନାହାନ୍ତି ମାନେ କ'ଣ ପାଇଁ ଆସୁନାହାନ୍ତି? କାହିଁକିନା ପରମାନେଣ୍ଟ ଫାକଲ୍ଟି ନାହାନ୍ତି, ଆଉ ଗେଷ୍ଟ ଫାକଲ୍ଟି ଯୋଉମାନେ ଆସୁଛନ୍ତି ଆଜି ଜଣେ ହେଲେ କାଲି ଆଉ ଜଣେ ଆସୁଛି, ତ ଯଦି ଆମର ଏଠି ଗେଷ୍ଟ ଫାକଲ୍ଟି ରହୁନାହାନ୍ତି କି ଆସୁନାହାନ୍ତି ତ ସେଠି କେମିତି ରହିବେ? ଯଦି ସିଟ୍ ବଢ଼େଇବାର ଥିଲା ତାହେଲେ ଏଠୁ କାଟୁଥିଲେ କ'ଣ ପାଇଁ କି? ଆଉ ସିଏ ବଢ଼େଇବେନି, ସିଏ ଖାଲି ଏମିତି ମିଛ ଛଳନା ଆମ ସାଙ୍ଗେ କରୁଛନ୍ତି। ଯଦି ସିଏ କହୁଛନ୍ତି ITE ସେକ୍ଟର କରିବେ କି ITI ଅଫ୍ କରିବେ, ଯାହା ବି କରିବେ, ISTE ITM ରୁ ତ ବାହାରିକି ପିଲା ଆସିବେ ନା। ଆଉ ଯଦି ତମେ ପିଲାଙ୍କୁ କମେଇ ଦବ ତାହେଲେ କ'ଣଟା ବାହାରିବେ? ବର୍ଦ୍ଧିତ ସିଟ୍ରେ ଆସନ୍ତା ଶିକ୍ଷାବର୍ଷରୁ ଆଡ୍ମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦିଆଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।